ଏହି କ୍ଲାସରେ ଆମେମାନେ ଦେଖିବା 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ ଆମେମାନେ କରିବା। ଏହା ହେଉଛି ଦଶମ ଶ୍ରେଣୀ ଆମର କ'ଣ ଏସ୍ଏ ଟୁ ପାଇଁ ଗୁରୁତ୍ୱପୂର୍ଣ୍ଣ ହେଉଛି କ୍ଲାସ୍ଟି ରହିବ। ତେଣୁ ଚାଲନ୍ତୁ ହେଉଛି ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ କହିଛି, ଦେଶୀୟ ରାଜ୍ୟଗୁଡ଼ିକୁ ଆୟତନ ଦୃଷ୍ଟିରୁ କେତେଟି ଶ୍ରେଣୀରେ ବିଭକ୍ତ କରାଯାଇଥିଲା? ଏହାର ସଠିକ୍ ଆନ୍ସର୍ ହୋଇଯିବ ତିନି ଭାଗରେ ବିଭକ୍ତ କରାଯାଇଥିଲା। ମୁଁ ଆପଣଙ୍କୁ ଗୋଟେରୁ 2 ସେକେଣ୍ଡ ଦେବି, ଆପଣମାନେ ଭାବିବେ ଏବଂ ମନେ ମନେ ତାର ଆନ୍ସର୍ କରିବେ। ବୁଝିପାରିଲ? ତାପରେ ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା, ଓଡ଼ିଶାରେ କେତୋଟି ଖ ଶ୍ରେଣୀଭୁକ୍ତ ଗଡ଼ ରାଜ୍ୟ ଥିଲା? ଏଠାରେ ହେଉଛି 2 ନମ୍ବର କ'ଣ ହେଇଯିବ, 2 ନମ୍ବର ଆନ୍ସର୍ ହୋଇଯିବ 12 ହୋଇଯିବ। ତାପରେ ଥାର୍ଡ କ୍ୱେଶ୍ଚିନ୍ ଦେଖିବା, ଆପଣମାନେ ହେଉଛନ୍ତି ଆପଣମାନେ ନିଜେ ଜାଣି ରଖନ୍ତୁ, ହେଉଛି ଲାଷ୍ଟ କହୁଛି, ନିଜେ ନିଜେ ଆପଣ କାଲକୁଲେଟ୍ କରିବେ ଆପଣଙ୍କର କେତୋଟି ଠିକ୍ ହେଲା। ବୁଝିପାରିଲ? ତାପରେ ହେଉଛି ତୃତୀୟ ନମ୍ବର, ଚାଲନ୍ତୁ ଦେଖିବା ତୃତୀୟ ନମ୍ବର କହିଛି, ଗଡ଼ଜାତ ରାଜ୍ୟମାନଙ୍କରେ ରାସ୍ତା ରାଜପ୍ରସାଦ ପ୍ରଭୃତି ନିର୍ମାଣ ପାଇଁ ପ୍ରଜାମାନେ ବିନା ପାରିଶ୍ରମିକରେ କରୁଥିବା ଶ୍ରମଦାନକୁ କ'ଣ କୁହାଯାଏ? ଏହାକୁ କ'ଣ ହେଇଯିବ, ତାହାକୁ କୁହାଯାଏ କ'ଣ, କରେ ହେଉଛି ବେଠି କୁହାଯିବ। ବୁଝିପାରିଲ? ତାପରେ ହେଉଛି 4 ନମ୍ବର କ୍ୱେଶ୍ଚିନ୍ ଚାଲନ୍ତୁ କରିବା। 4 ନମ୍ବର କ୍ୱେଶ୍ଚିନ୍ କହିଛି, ପ୍ରଥମେ କେଉଁ ଗଡ଼ଜାତ ରାଜ୍ୟରେ ପ୍ରଜା ବିଦ୍ରୋହ ଆନ୍ଦୋଳନ ହୋଇ ଆରମ୍ଭ ହୋଇଥିଲା? ଅପସନ୍ ନୀଳଗିରି, ଢେଙ୍କାନାଳ, ବୌଦ୍ଧ, ତାଳଚେର। ରାଇଟ୍ ଆନ୍ସର ଆମର କ'ଣ ହେଇଯିବ, ଅପସନ୍ ନମ୍ବର ହେଉଛି କେଉଁଟା ହେଇଯିବ ନା ଖ, ଢେଙ୍କାନାଳ ହୋଇଯିବ। ଦେନ୍ ହେଉଛି 5 ନମ୍ବର କ୍ୱେଶ୍ଚିନ୍ ଚାଲନ୍ତୁ କରିବା। 5 ନମ୍ବର କ୍ୱେଶ୍ଚିନ୍ କହିଛି, 1939ରେ କେଉଁ ରାଜ୍ୟରେ ପ୍ରଜାମଣ୍ଡଳ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଏହାର ସଠିକ୍ ଆନ୍ସର୍ ହୋଇଯିବ, ଅପସନ୍ରେ କ'ଣ କ'ଣ ଦେଖନ୍ତୁ ଆଗେ, ବୌଦ୍ଧ, ରଣପୁର, ଗାଙ୍ଗପୁର, ତାଳଚେର ହୋଇଯିବ। ତାହେଲେ ଏଇଟାର କେଉଁ 5 ନମ୍ବରର ରାଇଟ୍ ଆନ୍ସର୍ କ'ଣ ହେଇଯିବ, ତାଳଚେର ହୋଇଯିବ, ଅପସନ୍ ନମ୍ବର ଘ। ତାପରେ ଚାଲନ୍ତୁ 6 ନମ୍ବର କରିବା। 6 ନମ୍ବର କହିଛି ଦେଖ, 1938ରେ ଗଠିତ ଓଡ଼ିଆ ଗଡ଼ଜାତ ତଦନ୍ତ କମିଟିର ଅଧ୍ୟକ୍ଷ କିଏ ଥିଲେ? ଅପସନ୍ ନମ୍ବର ଭୁବନାନନ୍ଦ ଦାସ, ସାରଙ୍ଗଧର ଦାସ, ହରେକୃଷ୍ଣ ମହତାବ ଏବଂ ପଟ୍ଟାଭି ସୀତା ରାମାୟା। ତାହେଲେ ଏଥିରୁ ଅପସନ୍ ନମ୍ବର ହେଉଛି ଖ, ହରେକୃଷ୍ଣ ମହତାବ ଆମର ସଠିକ୍ ଆନ୍ସର୍ ହୋଇଯିବ। ତାପରେ ଦେଖିବା 7 ନମ୍ବର କ୍ୱେଶ୍ଚିନ୍, 7 ନମ୍ବର କ୍ୱେଶ୍ଚିନ୍ କହିଛି, ହରେକୃଷ୍ଣ ମହତାବଙ୍କୁ ପରଶୁରାମ ଆଖ୍ୟା ବୋଲି କିଏ ଦେଇଥିଲେ? ଇଂରେଜ ସରକାର ନା ପ୍ରଜା ସମ୍ମିଳନୀ, କଳାହାଣ୍ଡି ମହାରାଜ ନା ଗ ହେଉଛି ଆମର କ'ଣ, ଢେଙ୍କାନାଳର ରାଜା ଦେଇଥିଲେ। ଏଇଟା କ'ଣ ହେଇଯିବ, ଯେଉଁ କଳାହାଣ୍ଡିର ମହାରାଜ ଥିଲେ ସେ ହରେକୃଷ୍ଣ ମହତାବଙ୍କୁ ପରଶୁରାମର ଆଖ୍ୟା ଦେଇଥିଲେ। ନେକ୍ସଟ 8 ନମ୍ବର କ୍ୱେଶ୍ଚିନ୍ ଦେଖ, 8 ନମ୍ବର କହିଛି, 1947 ଅକ୍ଟୋବର 16ରେ ସମ୍ବଲପୁରରେ କାହାର ପ୍ରସ୍ତାବକୁ ରାଜାମାନେ କର୍ଣ୍ଣପାତ କଲେ ନାହିଁ? ଅପସନ୍ ନମ୍ବର କରେ ନବକୃଷ୍ଣ ଚୌଧୁରୀ, ଖରେ ବିଜୁ ପଟ୍ଟନାୟକ, ଗରେ ବୀରେନ ମିତ୍ର ଏବଂ ଘରେ ହରେକୃଷ୍ଣ ମହତାବ। ତାହେଲେ କାହାର ପ୍ରସ୍ତାବକୁ ରାଜାମାନେ କର୍ଣ୍ଣପାତ କଲେ ନାହିଁ? ଏହାର ସଠିକ୍ ଆନ୍ସର୍ ହେଇଯିବ ଆମର କ'ଣ ନା, ରାଇଟ୍ ଆନ୍ସର୍ 8 ନମ୍ବରର ହେଇଯିବ। ଦେଖନ୍ତୁ 8 ନମ୍ବର ସଠିକ୍ ଆନ୍ସର୍ ହେଇଯିବ, ହରେକୃଷ୍ଣ ମହତାବ ହୋଇଯିବ। ତାପରେ ଦେଖିବା 9 ନମ୍ବର କ୍ୱେଶ୍ଚିନ୍ ଦେଖ, 9 ନମ୍ବର ଦେଇଛି, ଗଡ଼ଜାତ ମିଶ୍ରଣ ପରେ ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା 60ରୁ ବଢ଼ିକି କେତେ ହୋଇଗଲା, 60ରୁ ବଢ଼ିକି ଆମର କ'ଣ ହେଇଗଲା, 91 ହୋଇଗଲା। ବୁଝିହେଲା? ତାପରେ ଆମେ ଚାଲନ୍ତୁ କରିବା 10 ନମ୍ବର କ୍ୱେଶ୍ଚିନ୍। ଦେଖନ୍ତୁ ଆମର 10 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି, 10 ନମ୍ବର କ୍ୱେଶ୍ଚିନ୍ ଅଛି, କେଉଁ ସ୍ଥାନରୁ ଭାରତରେ ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା? ତାହେଲେ କେଉଁ କେଉଁ ଦେଶୀୟ ରାଜ୍ୟରୁ ହୋଇଥିଲା, ଦେଖନ୍ତୁ ଅପସନ୍ ନମ୍ବର ଖ, ନୀଳଗିରିରୁ ଆରମ୍ଭ ହୋଇଥିଲା। ତାପରେ 11 ନମ୍ବର କ୍ୱେଶ୍ଚିନ୍ ଦେଖିବା, 11 ନମ୍ବର କ୍ୱେଶ୍ଚିନ୍ କହିଛି, ଖରସୁଆଁ ଓ ସଢ଼େଇ କଳା କେଉଁ ରାଜ୍ୟ ସହ ମିଶ୍ରଣ ହେଲା? ଦେଖ ଫାର୍ଷ୍ଟ ଆମେ କ'ଣ ଜାଣିବା, କେଉଁ ରାଜ୍ୟ ସହ ମିଶ୍ରଣ ହେଲା ନା, ଯେଉଁ ବିହାର ଅଛି ବିହାର ସହ ଦେଖିଏ ଖରସୁଆଁକୁ ସଢ଼େଇ କଳା ମିଶ୍ରଣ ହୋଇଥିଲା। ତାପରେ 12 ନମ୍ବର କ୍ୱେଶ୍ଚିନ୍ ଦେଖିବା, କିଏ ପୁନର୍ଗଠିତ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିର ସମ୍ପାଦକ ହୋଇଥିଲେ? ଏହାର ସଠିକ୍ ଆନ୍ସର୍ କ'ଣ, ଦେଖନ୍ତୁ ଅପସନ୍ ହରେକୃଷ୍ଣ ମହତାବ, ସାରଙ୍ଗଧର ଦାସ, ବଳବନ୍ତ ରାୟ ମେହେଟ୍ଟା ଓ ପଟ୍ଟାଭି ସୀତା ରାମାୟା। ଏଥିମଧ୍ୟରୁ ସଠିକ୍ ଆନ୍ସର୍ ଆମର କ'ଣ ଆସିବ, ହରି ସାରଙ୍ଗଧର ଦାସ ଆମର କ'ଣ ସଠିକ୍ ଆନ୍ସର୍ ହୋଇଯିବ। ନେକ୍ସଟ ହରେକୃଷ୍ଣ ମହତାବଙ୍କ ଅନୁପସ୍ଥିତିରେ
नीलगिरी को दखल करने कार्य किए परिचालना करिथिले? देखंतु एहार ऑप्शन गुड़ कौन कौन सारंगधर दास, नवकृष्ण चौधरी, भुवनंद दास और नीलकंठ दास। एथिमध्यरु आमर सठिक उत्तर कौन हो जो नील सॉरी नवकृष्ण चौधरी एहा हो सठिक उत्तर हो। देखा 14 नंबर क्वेश्चन आम करवा। देख 14 नंबर क्वेश्चन कही मसीह भारत सरकार योजना आयोग गठन करते? ऑप्शन 1940, 1945, 1950। यार सठिक उत्तर आमर कौन हो? सठिक उत्तर हो 1950 भारत सरकार योजना आयोग गठन करते। नेक्स्ट 15 नंबर क्वेश्चन देखा। देख 15 नंबर क्वेश्चन कही भारत स्वाधीनता जो परे योजना आयोग किए चेयरमैन होते? योजना आयोग के गठित होगा 1950 रे। तार चेयरमैन प्रथम किए होते? प्रथम होते चेयरमैन प्रधानमंत्री होते ना राष्ट्रपति ना उपराष्ट्रपति ना केन्द्र गृहमंत्री। यार राष्ट्रपति किए हेले ना प्रधानमंत्री, जहाँकि एबकार योजना आयोग जो कहा जाए प्लानिंग कमिशन आगुरी होता 1950 जवाहरलाल नेहरू जो कौन थे जवाहरलाल नेहरू हूँ प्रधानमंत्री थी बेले ताइटा 2014 रे आमर हूँ यहाँ चेंज होती नीति आयोग हो जा जहार अध्यक्ष आम चेयरमैन आम किए अच्छा ना माननीय हूँ प्रधानमंत्री आम किए श्रीयुक्त दामोदर दास नरेन्द्र दामोदर दास मोदी जो अच्छा बुझेलापर कर 16 नंबर क्वेश्चन करवा। देख 16 नंबर क्वेश्चन कही मसीह जातीय उन्नयन परिषद प्रतिष्ठा करा जाए थिला? देख 16 नंबर 1950, 51, 52, 53 एठू कौट राइट आंसर हो 1952 हो यार सठिक आंसर। नेक्स्ट 17 नंबर देख द्वितीय पंचवार्षिक योजनार रूपरेख क्यों अर्थनीतिज्ञ प्रस्तुत करते? देखो आमर ऑप्शन गुड़िक किए वीपी मेनन, पीसी मल्होत्रा, घर सीपी ठाकुर एवं घर पीसी महल नवीस। ऑप्शन नंबर घ हो कौन पीसी महल नवीस हो। नेक्स्ट हूँ 18 नंबर क्वेश्चन देखा चल 18 नंबर क्वेश्चन देखो कही भारतीय समाज रे की प्रकार परिवर्तन आणवा द्वितीय पंचवार्षिक योजनार उद्देश्य थिला? समाजवादी, साम्यवादी व्यवस्था प्रचलन, राजतंत्र ना हूँ धर्म निरपेक्षतार हूँ प्रचलन कर समाजवादी व्यवस्था हूँ कौन प्रचलन हूँ आम उद्देश्य थिला क्यों योजन द्वितीय पंचवार्षिक योजन बुझेगा। तापर 19 नंबर देखा क्यों समय तृतीय पंचवार्षिक योजनार कार्यकाल थिला बुझिपाल? देख प्रथम हूँ कौन 1951, 1956 तापर सेकेंड कौन हो 56 रु हूँ आमर के सरी देख प्रथम होगा 1951 रु 1956, द्वितीय 1956 रु 1961, तृतीयटा होते 1961 रु 1966 हो रईट आंसर होने ऑप्शन नंबर घ तो रईट आंसर। तापर देखा 20 नंबर 20 नंबर कही चतुर्थ पंचवार्षिक योजनार मुख्य उद्देश्य कौन थिला? देख एठा जो अच्छी कृषि जत द्रव्यर अधिक उत्पादन यह चतुर्थ पंचवार्षिक योजनार मुख्य उद्देश्य। तापर नेक्स्ट हूँ 20 नंबर चल देखा 20 नंबर कही 1969 रे केतोटी बैंक को जातीयकरण करा जायथिला? केतोटी बैंक को जातीयकरण आमर करा जायथिला ना होची जो 14 टी बैंक को आमर जातीयकरण करा जायथिला बुझेला। तापरे 22 नंबर क्वेश्चन देख द्वितीय पंचवार्षिक योजनार कार्यकाल केबे शेष होयथिला? अच्छा प्रथमटा केबे 1951 रु 56, सेकंडटा केबे 1956 रु 1961 रे शेष होयथिला बुझेला नै केतरे शेष होयथिला 1961 रे शेष होयथिला। तापरे 23 नंबर देखिया जातीय आयर केते अभिवृद्धि तृतीय पंचवार्षिक योजनार लक्ष्य थिला? ऑप्शन 5%, 5.6%, 7.5% एवं 6.8%। एथि मधर कोटा हमर ठीक हे जीवो एही 5% टी र सठिक आंसर होई जीवो। तापर 24 नंबर कोन दैछि केबे भारत रे एक नुआ शिल्प नीति घोषित होला? देखंतु 1956 मसीह रे जते बेले होची आमर प्रथम पंचवार्षिक योजना शेष वर्ष रे आमर कोन होला सॉरी प्रथम पंचवार्षिक योजना शेष वर्ष रे आमर नुआ शिल्प नीति घोषित होईथिला 1956 मसीह रे। तापर 25 नंबर क्वेश्चन देखिया 25 नंबर क्वेश्चन देखो कौन दे समन्वित ग्राम उन्नयन योजना केबे आरंभ होईथिला? 25 नंबर आमर आंसर होई जीवो 1900 केते दे
1969 1978 ତାପରେ ନେକ୍ସଟ ହେଉଛି କ'ଣ 1999 ଏବଂ 2000 ତାହେଲେ ଏଠାରେ ସଠିକ୍ ଆନ୍ସର ହେଇଯିବ କ'ଣ 1978 ଗ୍ରାମ୍ୟ ଉନ୍ନୟନ ଯୋଜନା କେବେ ଆରମ୍ଭ ହୋଇଥିଲା 1978 ମସିହାରେ ଆରମ୍ଭ ହୋଇଥିଲା। ନେକ୍ସଟ ଦେଖନ୍ତୁ ସହରାଞ୍ଚଳରେ ବସବାସ କରୁଥିବା ଯୁବକ ଯୁବତୀଙ୍କର କର୍ମସଂସ୍ଥାନ ପାଇଁ ଆରମ୍ଭ କରାଯାଇଥିବା ଯୋଜନାଟିର ନାମ କ'ଣ? ଦେଖ ଆମର ଜବାହର ରୋଜଗାର ଯୋଜନା, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା, ସ୍ୱର୍ଣ୍ଣ ଜୟନ୍ତୀ ସହରୀ ରୋଜଗାର ଯୋଜନା, ଇନ୍ଦିରା ଆବାସ ଯୋଜନା। ତାହେଲେ ଯୁବକ ଯୁବତୀଙ୍କର କ'ଣ କର୍ମସଂସ୍ଥାନ ପାଇଁ ଆମର ସଠିକ୍ ଆନ୍ସର ହୋଇଯିବ ଯେଉଁ ଅଛି ସ୍ୱର୍ଣ୍ଣ ଜୟନ୍ତୀ ସହରୀ ରୋଜଗାର ଯୋଜନା ଆରମ୍ଭ ହୋଇଥିଲା। ନେକ୍ସଟ 27 ନମ୍ବର ଦେଖ, ଗରିବ ଲୋକଙ୍କ ନିକଟରେ ଖାଦ୍ୟ ନିରାପତ୍ତା ନିଶ୍ଚିତ କରିବା ପାଇଁ କେଉଁ ଯୋଜନା ଆରମ୍ଭ ହୋଇଥିଲା? ଗରିବ ଯେମିତି କୁହାଯାଉ ଅନ୍ନପୂର୍ଣ୍ଣା ଯୋଜନା ହେଇଗଲା ବା ହଉଛି ଆଉ କ'ଣ ଇନ୍ଦିରା ଆବାସ ଅନ୍ତୋଦୟ, ଏଗୁଡ଼ାକ ମଧ୍ୟରୁ କେଉଁଟା ଆମର ସଠିକ ଉତ୍ତର ହବ? ତାହେଲେ ଦେଖ 27 ନମ୍ବର ଆମର ସଠିକ ଉତ୍ତର କ'ଣ ହେଇଯିବ, ଯୋଉ ଥିଲା ଅନ୍ତୋଦୟ ଯୋଜନା ଅନ୍ନ ଯୋଜନା, ତାହେଲେ ଏଇଟା ସଠିକ ଉତ୍ତର ହୋଇଯିବ। 28 ନମ୍ବର ଦେଖିବା, ସ୍ୱାଧୀନତା ପରେ ପରେ ଭାରତୀୟ ଅର୍ଥନୀତିର ମୂଳମନ୍ତ୍ର କ'ଣ ଥିଲା? ଦେଖ ମୂଳମନ୍ତ୍ର ଆମର ଥିଲା କ'ଣ, ଆମେ ଯେମିତି ମିଶ୍ରିତ ଏବଂ ନିୟନ୍ତ୍ରିତ ଅର୍ଥନୀତି ଆମର କ'ଣ ଦେଖିବା ସେଇଟା ମିଶ୍ରିତ ଅର୍ଥନୀତି ଏବଂ ନିୟନ୍ତ୍ରିତ ଅର୍ଥନୀତି ଆମର ଆମେ ଆପଣେଇଥିଲେ ସ୍ୱାଧୀନତା ପରେ, ବୁଝିପାରିଲ? ତାପରେ ନେକ୍ସଟ ଦେଖିବା ହଉଛି ଆମର ବର୍ତ୍ତମାନ ହଉଛି ଆମ କାହାକୁ ଯେତେବେଳେ ହଉଛି 1990 ମସିହାରେ ଯେତେବେଳେ ହଉଛି ଆମର ମନମୋହନ ସିଂ ଯେତେବେଳେ ଆମର କ'ଣ ଫାଇନାନ୍ସ ମିନିଷ୍ଟର ଥିଲେ ସେତେବେଳେ ଆମର ଯୋଉ ଅର୍ଥନୀତିର ଟିକେ ସଙ୍କଟାପନ୍ନ ହୋଇଥିଲା, ସେଥିପାଇଁ ସେ ସୁଧାରିଥିଲେ ଏବଂ ସେଥିପାଇଁ ମନମୋହନ ସିଂଙ୍କୁ ଡକ୍ଟର ମନମୋହନ ସିଂଙ୍କୁ ମାନନୀୟ ଡକ୍ଟର ମନମୋହନ ସିଂ ଆମକୁ କ'ଣ କୁହାଯାଏ ମିଷ୍ଟର ଇକୋନୋମିକ୍ସ ବୋଲି କୁହାଯାଏ, ଫାଦର ଅଫ୍ ଇକୋନୋମିକ୍ ନୁହଁ ତ ସେ ମାନେ ସେ ଭାରତର ଅର୍ଥନୀତି ସୁଦୃଢ଼ କରିଥିଲେ, ସେଥିପାଇଁ ତାକୁ ଅର୍ଥନୀତିଜ୍ଞ ଭଲ ଅର୍ଥନୀତିଜ୍ଞ ବୋଲି କୁହାଯାଏ କାହାକୁ ଆମର ପ୍ରଧାନମନ୍ତ୍ରୀ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କୁ। ତାପରେ ନେକ୍ସଟ ଆମେ 28 ନମ୍ବର ଦେଖିବା କରିବା 28 ନମ୍ବର ଆମେ କଲେ 29 ନମ୍ବର ଦେଖିବା, ସ୍ୱାଧୀନତା ପରେ ଦେଶରେ ପ୍ରଚଳିତ ମିଶ୍ରିତ ଅର୍ଥନୀତି ପରିବର୍ତ୍ତେ କେଉଁ ଅର୍ଥନୀତି ଅବଲମ୍ବନ କରାଗଲା? ଦେଖନ୍ତୁ 29 ନମ୍ବରର କ'ଣ କ'ଣ ଅପସନ୍ ଦେଇଛି, ଅବାଧ ଅର୍ଥନୀତି, ନିୟନ୍ତ୍ରିତ ଅର୍ଥନୀତି, ବିମୁକ୍ତ ଅର୍ଥନୀତି, ବିମୁକ୍ତ ଓ ଅବାଧ ଅର୍ଥନୀତି। ତାହେଲେ ସଠିକ ଉତ୍ତର ହେଇଯିବ ବିମୁକ୍ତ ଓ ଅବାଧ ଅର୍ଥନୀତି ସଠିକ ଉତ୍ତର ହୋଇଯିବ। ନେକ୍ସଟ ହଉଛି ଦେଖିବା 30 ନମ୍ବର କ୍ୱେଶ୍ଚିନ୍, ଦେଖ 30 ନମ୍ବର ଦେଇଛି, ଭାରତର ସର୍ବବୃହତ ଆଣବିକ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? ଆଣବିକ ଗବେଷଣା କେନ୍ଦ୍ର ଆମର କେଉଁଠାରେ ଅବସ୍ଥିତ? ସର୍ବବୃହତ ହେଉଛି ଆମର କ'ଣ ପ୍ରଥମେ ହେଉଛି ଯେଉଁଠି ହେଉଛି ଅପସରା ବୋଲି ଥିଲା ମହାରାଷ୍ଟ୍ର, ଏଇଟା କେଉଁଠି ଟ୍ରମ୍ବେରେ ଆଣବିକ ଗବେଷଣା କେନ୍ଦ୍ର ସବୁଠାରୁ ବଡ଼ ଅବସ୍ଥିତ। ତାପରେ ନେକ୍ସଟ ହଉଛି ତାହେଲେ 31 ନମ୍ବର ଦେଖ, 1984 ମସିହାରେ କେଉଁଠାରେ ଏକ ଉନ୍ନତ ବୈଷୟିକ ଜ୍ଞାନ କେନ୍ଦ୍ର ପ୍ରତିଷ୍ଠା କରାଯାଇଅଛି? ଦେଖନ୍ତୁ ଆମର କେଉଁ ବୈଷୟିକ ଜ୍ଞାନ କେନ୍ଦ୍ର କେଉଁଠି ପ୍ରତିଷ୍ଠା କରାଯାଇଛି, ଏଇଟା ହେଇଯିବ କ'ଣ ଅପସନ୍ ନମ୍ବର ହେଉଛି ଟ୍ରମ୍ବେ, ଇନ୍ଦୋର, ଲକ୍ଷ୍ନୌ, ପୁଡୁଚେରୀ। ଏହାର ଆନ୍ସର କ'ଣ ହେଇଯିବ, ଅପସନ୍ ନମ୍ବର ଗ ହେଉଛି ଇନ୍ଦୋର ହୋଇଯିବ। ନେକ୍ସଟ ଆମର ହେଉଛି 32 ନମ୍ବର ଦେଖ, ଭାରତର ପ୍ରଥମ ପରମାଣୁ ବୋମା କେବେ ପରୀକ୍ଷଣ କରାଯାଇଥିଲା? ଦେଖନ୍ତୁ ପ୍ରଥମ କହିଲେ ଆମର କେବେ କେବେ ହୋଇଥିଲା, ଦେଖ ପ୍ରଥମେ କହିଲେ ଆମର ଦୁଇଥର ହେଉଛି ପରୀକ୍ଷଣ କରାଯାଇଛି, ବୁଝିଲ? ଭାରତର ହେଉଛି ପରମାଣୁ ବୋମା ସଫଳ କେତେ ହେଲା, ଯେତେବେଳେ ଆମର ହେଉଛନ୍ତି ଅଟଳ ବିହାରୀ ବାଜପେୟୀ ଯେତେବେଳେ ଆମର ପ୍ରଧାନମନ୍ତ୍ରୀ ଥିଲେ ସେତେବେଳେ ଆମର ହେଉଛି ସଫଳ ହୋଇଯାଇଥିଲା, କିନ୍ତୁ ସେ କହିଛି ପ୍ରଥମ ପରମାଣୁ ବୋମା ହେଉଛି କେବେ ବିସ୍ଫୋରଣ କରାଯାଇଥିଲା। ଏହାର ସଠିକ୍ ଆନ୍ସର ଆମର ହୋଇଯିବ 1974 ମସିହା ମେ ମାସ 18 ତାରିଖରେ, ବୁଝିପାରିଲ? ତାହେଲେ ପରମାଣୁ ବୋମା କେବେ ପ୍ରଥମେ ଏଇଟା ହେଉଛି ବିଫଳ ହୋଇଯାଇଥିଲା, କିନ୍ତୁ ବାଜପେୟୀଙ୍କ ଅମଳରେ ସେଇଟା ସଫଳ ହୋଇଯାଇଥିଲା। ନେକ୍ସଟ ହେଉଛି 33 ନମ୍ବର, କେଉଁ ରାଷ୍ଟ୍ରର ସହାୟତାରେ ସାମରିକ ପ୍ରଯୁକ୍ତି ବିଦ୍ୟାକୁ ଭାରତରେ ବିକଶିତ କରାଯାଇଥିଲା? ଅପସନ୍ ନମ୍ବର ହେଉଛି କ ହେଉଛି ଆମେରିକା, ଘରେ ଇଂଲଣ୍ଡ, ସୋଭିଏତ ରୁଷ ଏବଂ ହେଉଛି ଜର୍ମାନୀ। କିନ୍ତୁ ଏବେ ସୋଭିଏତ ରୁଷ ଏବେ ନାହିଁ, କେବଳ ହେଉଛି କ'ଣ ରୁଷିଆ, ସୋଭିଏତ ରୁଷ କାହିଁକି କହିଥିଲା ସେ ବହୁତ ଗୁଡ଼ିଏ ଦେଶକୁ ହେଉଛି ମିଶି ରହିଥିଲା, ତାର ୟୁନିଅନ ୟୁଏସ୍ଏସ୍ଆର୍ ବୋଲି ଏସ୍ଏସ୍ଆର୍ ବୋଲି କୁହାଯାଉଥିଲା, ୟୁନିଅନ୍ ଅଫ୍ ସୋଭିଏତ ସୋସିଆଲିଷ୍ଟ ରିପବ୍ଲିକ ବୋଲି କୁହାଯାଉଥିଲା, କିନ୍ତୁ ଏବେ ଏଇଟା ନାହିଁ, ଏଇଟା ଭାଙ୍ଗିଗଲା, ଏବେ କ'ଣ ହେଇଛି ନା ରୁଷିଆ କେବଳ ଅଛି। ତାହେଲେ ଏହାର ସଠିକ ଉତ୍ତର ଆମର କ'ଣ ହେଇଯିବ ନା ହେଉଛି ସୋଭିଏତ ରୁଷ ହୋଇଯିବ। ନେକ୍ସଟ 34 ନମ୍ବର ଦେଖ, କେଉଁଠାରେ ଏକ କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ର ପ୍ରତିଷ୍ଠା କରାଯାଇଛି? ଆର୍ଭି, ଚାନ୍ଦିପୁର, ପୋଖରାନ ଏବଂ ହେଉଛି ଗୋପାଳପୁର। କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ର କେଉଁଠାରେ ଅଛି? ଏହାର ରାଇଟ୍ ଆନ୍ସର ହେଇଯିବ କ'ଣ ଓଡ଼ିଶାର ହେଉଛି ଚାନ୍ଦିପୁର, ଆମ ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ଅନ୍ତର୍ଗତ ହେଉଛି କେଉଁଠି ଚାନ୍ଦିପୁର ଠାରେ ଅଛି, ବୁଝିହେଲା? ତାପରେ ନେକ୍ସଟ ହେଉଛି ଦେଖିବା
थुम्बा विषुवीय रकेट उत्क्षेपण केन्द्र केउंठारे अवस्थित? एहार सठिक आंसर हेइजबो आमर होजि कोन 35 नंबर होजि थिरुअनंतपुरम रे। एहार को राज्य रे केउ राज्य रे पचारिबो एहा कोन केरल राज्य रे अवस्थित थिरुअनंतपुरम जहार होजि राजधानी कहार केरल रा राजधानी। तापर नेक्स्ट देखबा 36 नंबर, 36 नंबर कहिछि केउ समय को भारतर नेहरू युग बोली कुहा जाय? नेहरू केते मसिया रे केते मसिया हमर शासन करथिले? देखंथ नेहरू हमर केउ ठार केउ ठार प्रथम एतला रे होछि मध्यकालीन गति सरकार गठन करे तार होछि कोन प्रधानमंत्री थिले होछि जवाहरलाल नेहरू। तेनो केउ केबेठु 1946 रु 1964 मसिया पर्यंत से हमर नेहरू युग कुहा जाय। नेक्स्ट देख, नेक्स्ट दे जे होछि भारतर प्रेरण करथिया प्रथम उपग्रह रा नाम कोन? देखंथ हमर होछि प्रथम उपग्रह हमर नाम कौन है आर्यभट्ट होइजिव। आर्यभट्ट एहा होची भारत एवं होची भारत एवं होची रूसिया रो रूसिया रो मिलित होची अभियान थिला आर्यभट्ट हला। तापर होची 38 नंबर देखिया, देखो 38 नंबर होची भारत तारा प्रथम परमाणु बोमा विस्फोरण परीक्षा केउठारे करथिला? भारत तारा प्रथम परमाणु बोमा केउठ करथिला होची राजस्थान रो होची पोखरण होची जिल्ला रे करथिला। मेरु अंचल मरु अंचल थिला बा होची हेडा कोन मरुभूमि थिला से मरुभूमि रे करथिले। तापर देखियो 39 नंबर, देखो 39 नंबर कहिछे 1981 जून 19 रे भारतर केउ जोगाजोग उपग्रह महाकाश को प्रेरण करा जाय थिला? ऑप्शन कोन अपोल इनसैट ब्रह्मोस आकाश छै भारत रे जोगाजोग उपग्रह। जोगाजोग उपग्रह एथि मधे कोटा इनसैट होछे जोगाजोग उपग्रह बुझि पाइल? एटा होछे आकाशटा होछे हमर कोन जो मिसाइल होछे नै जो सेइटा बुझि पाइल ब्रह्मोस मिसाइल। तापर होछे आ अपोलटा त बोधे होछे एटा कहर अमेरिकार बोधे अपोल द्वारा होछे कोन चंद्रयान को जाइथिले बुझिला। तापर देखिया 40 नंबर किए भारतर प्रथम भारतीय वैषयिक शिक्षानुष्ठान शुभारंभ करथिले? देखंथु हमर कोन हिजब जो आमर होची प्रथम शिक्षामंत्री किए थिले स्वाधीन भारतर मौलाना अबुल कलाम आजाद। सी होंगे भारतीय वैषयिक शिक्षानुष्ठान शुभारंभ करथिले।